ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ପ୍ରତ୍ୟେକ ବର୍ଷ ବିଭିନ୍ନ ଗାଁରେ ବହୁଳ ପରିମାଣରେ ସୋରିଷ ଚାଷ ହୁଏ, କିନ୍ତୁ ଚାଷୀଙ୍କୁ ଏଠି ମିଳୁନି ପ୍ରୋତ୍ସାହନ। ସରକାରଙ୍କ ଜଳସେଚନ, ବିହନ, ସାର, ଔଷଧ ଆଦି ସହଯୋଗରୁ ଚାଷୀମାନେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ବିଶେଷ ଭାବେ ନୂଆଗାଁ, ଜରିପାଳ, ଭଟପାଳ, ଡଙ୍ଗାପାଳ, କଣଲୋଇ, କର୍ଣ୍ଣପାଳ ଆଦି ଗାଁରେ ବହୁଳ ମାତ୍ରାରେ ସୋରିଷ ଚାଷ ହେଉଛି। ବିଲରେ ଧାନ ଚାଷ ସରିଲା ପରେ ନଭେମ୍ବର ମାସରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ତିନି ମାସରୁ ସାଢ଼େ ତିନି ମାସ ସୋରିଷ ଅମଳ କରାଯାଇଥାଏ। ଏହା ଏକ ଅର୍ଥକାରୀ ଫସଲ ହୋଇଥିବାରୁ ଚାଷୀମାନେ ସୋରିଷ ଫୁଲର ମଞ୍ଜିକୁ ତେଲ କରି ବିକ୍ରି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ସରକାରୀ ସ୍ତରରୁ ବିହନ ବ୍ୟବସ୍ଥା ନଥିବାରୁ ବାହାର ବଜାରରୁ ଚଢ଼ା ଦରରେ କେଜି ପ୍ରତି ତିନିଶହ ଟଙ୍କାରେ କିଣି ଚାଷ କରିଥିବା ବେଳେ ସଠିକ୍ ଭାବରେ ଗଛ ହୋଇନାହିଁ। ସରକାର ଅନ୍ୟ ଚାଷ ପାଇଁ ଏତେ ଆମ ପାଇଁ କିଛି ଉଦ୍ୟମ ନାହିଁ। ସରକାର ଅନ୍ୟ ପାଇଁ ବହୁତ ମାଣ୍ଡିଆ ମଗା ଇତ୍ୟାଦିକୁ ସେମାନେ ସବୁ ଚାଷରେ ସହାୟତା ଯୋଗାଉଛନ୍ତି, କିନ୍ତୁ ଆମ ପାଇଁ ଏଇ ଯେଉଁ ଜିନିଷ ସୁସ୍ଥ ପରିବେଶ ଆମେ ଯେଉଁ ସୁରକ୍ଷା ପାଇଁକି ଆମେ ନିଜ ଚେଷ୍ଟାରେ କରୁଛୁ, ଏଇଟା ପାଇଁ ସରକାରଙ୍କର କିଛି ଉଦ୍ୟମ ଆମ ପାଇଁ ନାହିଁ ରହୁନି। ତେଣୁ ଆମେ ପ୍ରୋସେସ୍ ବି କିଛି ଜାଣୁ, ନିଜ ଯାହା ଜାଣିଛୁ ଆମ ନିଜ ଚାଷ ହିସାବରେ କରୁଛୁ। ଆମେ ପ୍ରୋସେସ୍ ଏତେ ଆମକୁ ମାଲୁମ ହେଉନି, ସରକାରୀ ପ୍ରୋତ୍ସାହନ ଆମକୁ ଦିଆଯାଉନି। ଚଳିତ ବର୍ଷ କୁହାଯାଉଛି ଯେ ମହିଳାମାନଙ୍କୁ ସୋରିଷ ଚାଷ ପାଇଁ ସରକାର ତରଫରୁ ସହାୟତା କରାହେଇଛି, ଆପଣଙ୍କୁ କରାହେଇଛି କରାହେଇନି? ନା, କରାଯାଇନି। ଆଜ୍ଞା, ଆପଣଙ୍କର ଚାଷ ହେଇଛି ନା? ହେଇଛି, ଏକରଟେ ଜାଗା ଚାଷ ହେଇଛି। ଆଜ୍ଞା, କେତେ ବର୍ଷ ହେଲାଣି ଏମିତି ଚାଷ କରନ୍ତି? 15 ବର୍ଷ ପାଖାପାଖି ହେଲାଣି ଚାଷ କରୁଛୁ। ସରକାର କହୁଛନ୍ତି ଯେ ମହିଳାମାନଙ୍କୁ ଚାଷ କରିବା ପାଇଁ ସୋରିଷ ଦିଆହେଇଛି ବୋଲି? ନା, ଆମକୁ ସେମିତି ସହାୟତା ମିଳିନି। ଅନ୍ୟପଟେ ବ୍ଲକର ଓଏଲ୍ଏମ୍ ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ସୋରିଷ ଚାଷ କରିବା ପାଇଁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଯେଉଁ ମହିଳାମାନେ ସୋରିଷ ଚାଷ କରୁଛନ୍ତି ତାଙ୍କୁ କୌଣସି ପ୍ରକାର ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି। ଫଳରେ ଚାଷୀମାନେ ଖର୍ଚ୍ଚ, ଅର୍ଥ ଓ ପାରିଶ୍ରମିକ ମୂଲ୍ୟ ପାଇବେ କି ନାହିଁ ବୋଲି ଚିନ୍ତାରେ ପଡ଼ିଛନ୍ତି। ସାର, ସରକାର ତରଫରୁ ତ ଆମକୁ କିଛି ଅନୁଦାନ ଦେଉନାହାନ୍ତି, ନିଜ ପଇସାରେ ଯାହା ହୁଏ ଏତିକି କରିଛୁ, ଯାହା ପରେ କ'ଣ ହେବ ଆମେ ଜାଣିପାରୁନୁ। କେତେ ଏକର ଜମିରେ କେତେ ଟଙ୍କା ଖର୍ଚ୍ଚ କଲେଣି? ପ୍ରାୟ ମୁଁ ସାର 15,000 ଖଣ୍ଡେ ଖର୍ଚ୍ଚ କରିଛି 2 ଏକର ଜାଗା। ଏବେ ସୋରିଷର ଅବସ୍ଥା କ'ଣ ଅଛି? ସୋରିଷ ଅବସ୍ଥା ଯାହା ଦେଖ ପାଣି ତ ବୋଳଉଛୁ, ଯାହା ହେବ ଯାହାତେଇରେ ହେବ ବୋଲି ଆଶା କରୁଛୁ, ଆଉ ଭବିଷ୍ୟତ କ'ଣ ହେବ ଜାଣିନୁ ସାର। ତେଣୁ ସାର୍ ସରକାରଙ୍କ ତରଫରୁ ଯଦି କିଛି ପଇସା ପତ୍ର ସାହାଯ୍ୟ କରନ୍ତେ ଆଉ ଟିକେ ଭଲକରି ହେଇଥାଏ ବୋଲି ଆଶା କରାଯାଉଛି। ସୋରିଷ ଚାଷ କରିବା ପାଇଁ ପାଖାପାଖି 2.5 ମାସରୁ 3 ମାସ ସମୟ ଲାଗେ। ତାକୁ ପ୍ରଣାଳୀ ଚାଷ ମାନେ 2-3 ପ୍ରକାର ଚାଷ କରିକିରି ତାକୁ ବୁଣାଯାଏ, ତାପରେ ପଟଳି କରିକିରି ପାଣି ବୁଣାଯାଏ, ଏଇ ସିଷ୍ଟମରେ ତାକୁ ଚାଷ କରାଯାଏ। ଏ ବର୍ଷ ଟିକେ ଅଧିକାରୀ କରିଛୁ, ଆଗ ଜଷ୍ଟ ନିଜ ତେଲଟିଏ ଶୁଦ୍ଧ ତେଲଟିଏ ପାଇବା ପାଇଁ, ଆଜିକାଲି ଦୁନିଆ ଯେମିତି ଭେଜାଲ ତେଲ ବାହାରୁଛି ବିଶେଷ କରି, ସେ ତେଲକୁ ଦେଖିକି ନିଜେ ନିଜ ଉପାୟରେ ଭଲ ତେଲଟିଏ ପାଇବା, ସେଥିପାଇଁ ଚାଷ ଟିକେ ଅଧିକ କରାହେଉଛି ଆଉ। ଖର୍ଚ୍ଚ ଅନୁସାରେ ଟିକେ ଆୟଟା ହେଉନି, ଆମକୁ କିଛି ମିଳୁନି ଆଉ, ଗଭର୍ଣ୍ଣମେଣ୍ଟର କିଛି ମିଳୁନି ଆଉ, ଏଇ 80-90 ଟଙ୍କା କିଲୋ ଆଉ। ସରକାରୀକୁ ବିକନ୍ତି ନା ଲୋକାଲ ଲୋକ? ଲୋକାଲ ଲୋକ। ଆଜ୍ଞା, ସରକାର ତରଫରୁ କିଛି କିଣିବା ନାହିଁ? ନାହିଁ, ଏଠି ଆମର ସରକାର ତରଫରୁ କିଛି କିଣିବା ବ୍ୟବସ୍ଥା ନାହିଁ। ପାଣିଆ ଜଳ ପୁରା ଡିଷ୍ଟର୍ବ। ଆଜ୍ଞା, ଏଇ ଯେଉଁ ପାଣି ଡିପାର୍ଟମେଣ୍ଟ ଅଛନ୍ତି ସେ ଯୋଗାଇ ପାରୁନାହାନ୍ତି, ତାଙ୍କ ଷ୍ଟାଫ୍ ଖରାପ, ସେଥିପାଇଁ ପାଣି ପାଇଁ ଲୋକମାନେ କେମିତି ହଇରାଣ ହେଉଛନ୍ତି, ପୁରା ମାରପିଟ ହେଉଛନ୍ତି, ପୁରା ବି ଚାଲିଛି ଝଗଡ଼ା ଚାଲିଛି, ରାତି ସାରା ଲୋକ ମାଡ଼ ହେଉଛନ୍ତି, ପୁରା ମାନେ ଡେଲି ରାତି ପନ୍ଥା ପକାଇ ଶୋଉଛନ୍ତି। ସରକାର କେଉଁ ନବୀନ ସରକାର ଦେଉନି। କାଗଜପତ୍ରରେ ଚାଲିଛି ଚାଷୀଙ୍କ ପାଇଁ ଯୋଜନା, ବାସ୍ତବରେ ଚାଷୀ ଚାଷ କରୁଥିଲେ ମଧ୍ୟ ପାଉନି ସରକାରଙ୍କ କୌଣସି ସହାୟତା। ଫଳରେ ନୂଆଗାଁ ଅଞ୍ଚଳର ଶହ ଶହ ସୋରିଷ ଚାଷୀ ଏବେ ସରକାରଙ୍କ ଯୋଜନାରୁ ବଞ୍ଚିତ। କେବେ ମିଳିବ ଏମାନଙ୍କୁ ସୁବିଧା ଏବଂ ଚାଷର ହେବ ଅଗ୍ରଗତି, ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।